ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଛୟ ଗୋସାଇର କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ବୋଲ ରାଧା ଗୋବିନ୍ଦ ଭଗବାନ କି, बोल भागवत महापुराण की, बोल अपना अपना गुरु ମହାରାଜ କି। ଆସନ୍ତୁ, ଦିବ୍ୟ ଭାଗବତଙ୍କର ଅମୀୟ କଥା ଆମେ ମାନେ ଶ୍ରବଣ କରିବା। କର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, ପଳିତ ଲଳିତ ହୃଦ ବକ୍ଷରେ ଦିବସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀ ଅଙ୍ଗ ପରେ କଙ୍କର ସରରେ ନୂପୁର ଛନ୍ଦ। 15 ନମ୍ବର ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି, ତାଙ୍କ ବକ୍ଷସ୍ଥଳରେ ବନମାଳ ଶୋଭା ପାଉଛି, ମାଳାର ସୁଗନ୍ଧରେ ଆକୃଷ୍ଟ ହୋଇ ପ୍ରମତ୍ତ ଭ୍ରମର ମାନେ ଚତୁର୍ଦିଗରେ ବୁଲି ବୁଲି ମଧୁର ଗୁଞ୍ଜନ କରି ଚାଲିଛନ୍ତି। ଭଗବାନଙ୍କର ବିଭିନ୍ନ ଅଙ୍ଗରେ ମହାମୂଲ୍ୟମାନ ହାର, କଙ୍କଣ, କିରୀଟ, ବାଜୁବନ୍ଧ ଓ ନୂପୁର ଆଦି ଆଭୂଷଣ ଶୋଭା ପାଉଛି। କିନ୍ତୁ ଗୁରୁଦେବ ଆମକୁ ଏଇଠି ଗୋଟିଏ ସମ୍ୟକ ସୂଚନା ଦେଇଛନ୍ତି ଯେ ଏ ଯୋଉ କିରୀଟ, ଏ ଯୋଉ ମାଳା, ଏ ଯୋଉ ବିଭିନ୍ନ ଅଙ୍ଗର ମହାମୂଲ୍ୟ ହାର ସବୁ ଅଛି, ତାହା କୋଉଠୁ ଭଗବାନ ପାଇଲେ? ଗୋଟେ ଉଦାହରଣ, ଶ୍ରୀବତ୍ସଙ୍କର ପାଦ ଚିହ୍ନ ପାଇଥିଲେ, ଆମକୁ ପୁରାଣ ପୃଷ୍ଠାରୁ ଶୁଣେଇଲେ। ସେମିତି ଆମକୁ ସୂଚନା ଦେଇଥିଲେ ଯେ 15 ନମ୍ବରରେ ଆସନ୍ତାକାଲି ଅର୍ଥାତ ଆଜି ଆମକୁ ଏ ମୂଲ୍ୟବାନ ପଦାର୍ଥ ଭଗବାନ କୋଉଠୁ ପାଇଲେ, ତାକୁ ସୁନ୍ଦର ଭାବରେ ଆମକୁ ଶୁଣେଇଲେ। ମତ ଦୁଇରେ ଫକଳଇଆ ପରିତଂ ବନ ମାଳୟା, ପରାର୍ଧ ହାର ବଳୟ କିରୀଟାଙ୍ଗ ଧନୁପୁରಂ। ଗୁରୁଦେବ, ଭଗବାନ ମା ଦେବହୂତିଙ୍କୁ ଭଗବାନଙ୍କର ରୂପର ବିଭିନ୍ନ ସ୍ୱରୂପ ବର୍ଣ୍ଣନା କରି କରି ଚାଲିଛନ୍ତି। ପୂର୍ବ ଶ୍ଲୋକରେ ଭଗବାନଙ୍କର ଶରୀରର ବର୍ଣ୍ଣନା କରିଛନ୍ତି, ବର୍ତ୍ତମାନ ଏ ଶ୍ଲୋକରେ ଭଗବାନଙ୍କର ଅଙ୍ଗଭୂଷଣ ମାନଙ୍କର ସୂଚନା ଦେଇଛନ୍ତି। ଭଗବାନଙ୍କର ଗଳାରେ ବନମାଳା ସୁଶୋଭିତ ହଉଛି। ମତ ଦିରେ ଫକଳୟା ପରିତଂ ବନମାଳୟା, ବନମାଳ ରୂପ ଭଗବାନଙ୍କର ହଉଛି ଅତି ଆଦରଣୀୟ ରୂପ। ଭକ୍ତମାନଙ୍କୁ ନିଜର କରିବା ପାଇଁ ଭଗବାନ ବନମାଳା ପରିଶୋଭିତ ହେଇଛନ୍ତି। ବନମାଳା ଅର୍ଥାର୍ଥ ନାନା କୁସୁମ ଦ୍ଵାରା ସୁଶୋଭିତ ମାଳାକୁ ବନମାଳା କୁହାଯାଏ। ଭଗବାନଙ୍କର ଗଳାରେ ଯୋଉ ଦିବ୍ୟ ପୁଷ୍ପମାଲ୍ୟ ସୁଶୋଭିତ ହଉଛି, ତାହା ବନମାଳ। ଏବଂ ମତ୍ତ ଦିରେ ଫକଳୟା, ମତ୍ତ ଦିରେ ଅର୍ଥ ମଦମତ୍ତ ମହୁ ମଧୁକର, ଅର୍ଥାର୍ଥ ଭ୍ରମର ମାନେ ମଧୁମକ୍ଷିକା ମାନେ ଗୁଣୁଗୁଣୁ ଶବ୍ଦରେ ଭଗବାନଙ୍କର ଗଳାରେ ସୁଶୋଭିତ ହେଉଥିବା ସେ ବନମାଳାକୁ ଚୁମ୍ବନ କରୁଛନ୍ତି ଏବଂ ସେ ବନମାଳା ସତତ ଜାଗ୍ରତ ଭାବରେ ଅଛନ୍ତି ଏବଂ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ସେ ସଦା ବିରାଜମାନ। ଇଦ୍ ଜଗତରେ ସମସ୍ତ ବସ୍ତୁ ଚିଦାନନ୍ଦମୟ ବା ପରିପୂର୍ଣ୍ଣ ଅବସ୍ଥାରେ ଥାନ୍ତି। ଇଦ୍ ଜଗତର ପୁଷ୍ପ ସଦା ସର୍ବଦା ସୁଶୋଭିତ, ସେ ମଉଳେ ନାହିଁ କିମ୍ବା ତାର ସୁଗନ୍ଧ ଯାଏ ନାହିଁ। ବୃକ୍ଷରେ ପ୍ରସ୍ଫୁଟିତ ଅବସ୍ଥାରେ ଥିବା ପୁଷ୍ପ ଯେମିତିକା ସଦା ସର୍ବଦା ଚିରଜାଜୁଲ୍ୟମାନ ଥାଏ, ଭଗବାନଙ୍କ ଗଳାରେ ସୁଶୋଭିତ ବନମାଳାରେ ଥିବା ପୁଷ୍ପମାନେ ମଧ୍ୟ ଠିକ ସେଇଭଳି ଭାବରେ ତାଙ୍କର ସଦା ସୁଗନ୍ଧ ପ୍ରଦାନ କରୁଥାନ୍ତି ଏବଂ ସଦା ଜାଗ୍ରତ ଭାବରେ ଥାନ୍ତି ଏବଂ ସଜୀବ ଭାବରେ ସେମାନେ ଅବସ୍ଥାନ କରନ୍ତି। ଜଗତର ଅବସ୍ଥା ଏୟା। ଆମେ ମାନେ ଭଲ ଭାବରେ ଜାଣିଛେ ଯେ ଭଗବାନ ହଉଛନ୍ତି ପରିପୂର୍ଣ୍ଣ, ଭଗବାନ ହଉଛନ୍ତି ଚିଦାନନ୍ଦ ସ୍ୱରୂପ। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ପରିପୂର୍ଣ୍ଣ ଏବଂ ଭଗବାନଙ୍କ ଠାରୁ ଯେତେ ଜୀବ ଜାତ ହୁଅନ୍ତି, ଯେତେ ବିଶ୍ୱ ବ୍ରହ୍ମାଣ୍ଡର ପଦାର୍ଥ ଜାତ ହୁଅନ୍ତି, ସେମାନେ ଭଗବତ ସ୍ୱରୂପ ହେଲେ ମଧ୍ୟ ଭଗବାନ ସଦା ଅକ୍ଷୁର୍ଣ୍ଣ। ଯେମିତିକା ଗୋଟିଏ ଦୀପ ସିଏ ଜଳିତ ଅବସ୍ଥାରେ ଥିଲାବେଳେ ତା ଦେହରୁ ଯେତେ ଦୀପ ଲଗେଇଲେ ମଧ୍ୟ ସେ ଅନ୍ୟାନ୍ୟ ଦୀପ ଗୁଡ଼ିକ ପ୍ରଜ୍ୱଳିତ ହୁଏ ଏବଂ ମୂଳ ଦୀପର କୌଣସି କ୍ଷତି ହୁଏ ନାହିଁ କିମ୍ବା ତାହା କ୍ଷୟ ହୁଏ ନାହିଁ। ଠିକ ସେମିତିକା ଚିତ୍ ଜଗତରେ ଏକରେ ଏକ ମିଶେଇଲେ ଏକ ଏବଂ ଏକରୁ ଏକ ବିୟୋଗ କଲେ ଏକ, ତାହା ସଦା ପରିପୂର୍ଣ୍ଣ ଭାବରେ ଥାଏ। ଚିତ୍ ଜଗତରେ କୌଣସି କ୍ଷୟ ନାହିଁ, ସଦା ପରିପୂର୍ଣ୍ଣ ଅବସ୍ଥାରେ ଥାନ୍ତି। ସେଥିପାଇଁ ଭଗବାନଙ୍କର ଗଳାରେ ଶୋଭା ପାଉଥିବା ସମସ୍ତ ବନମାଳା ଅତ୍ୟନ୍ତ ସୁଶୋଭିତ ଭାବରେ, ସୁଗନ୍ଧଯୁକ୍ତ ଭାବରେ ସେମାନେ ଦୋଳାୟମାନ ହେଉଥାନ୍ତି ଏବଂ ଯାହା ଉପରେ ମତ ଦିରେ ଅର୍ଥାର୍ଥ ସମସ୍ତ ମଧୁକର ମାନେ ଆସି ମଧୁଚୁମ୍ବନ କରୁଥାନ୍ତି। ଗୁଣୁଗୁଣୁ ଗାନ କରି କଳୟା, କଳୟା ଅର୍ଥାର୍ଥ ଅତି ସୁନ୍ଦର ଭାବରେ ସେମାନେ ଗୁଣୁଗୁଣୁ ନାଦ କରି ଭଗବାନଙ୍କର ଗଳାରେ ସୁଶୋଭିତ ବନମାଳା ମାନଙ୍କରୁ ମଧୁ ସଂଗ୍ରହ କରୁଥାନ୍ତି। ତତ୍ପରବର୍ତ୍ତୀ ଦ୍ୱିତୀୟ ପାଦରେ କହିଲେ ପରାର୍ଘ୍ୟ ହାର ବଳୟ କିରୀଟାଙ୍ଗଦରୂପୁରମ୍। ପୂର୍ବରୁ ଆମେ ମାନେ ଶ୍ରବଣ କରିଥିଲେ ଭଗବାନଙ୍କ ହସ୍ତରେ ଚାରିଟି ଆୟୁଧ ସୁଶୋଭିତ, ଯାହା ବର୍ଣ୍ଣନା କରି ଆମକୁ ଦିବ୍ୟ ସୁନ୍ଦର ଭାବରେ ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଦ ଆମକୁ କାଶୀନାଥ ପ୍ରଭୁ ଶୁଣେଇଲେ। କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, ଲଳିତ ଲଳିତ ହୃଦ ଶେଷରେ ଶ୍ରୀ ପଛ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ ପରେ କଙ୍କଣ ଚରଣେ ନୂପୁର ସଙ୍ଗ। ଭଗବାନ ହଉଛନ୍ତି ଭକ୍ତବତ୍ସଳ, ଭକ୍ତମାନଙ୍କର ହିତକାରୀ, ଭକ୍ତମାନଙ୍କ ମନ ତୋଷଣକାରୀ। ଭକ୍ତମାନଙ୍କର ମନ ତୋଷଣ କରିବା ପାଇଁ ଭଗବାନ ଗୋଟିଏ ଗୋଟିଏ ଅଙ୍ଗଭୂଷଣ ଏବଂ ଗୋଟିଏ ଗୋଟିଏ ଅଙ୍ଗରାଗ ଗ୍ରହଣ କରିଛନ୍ତି। ଭଗବାନଙ୍କ ବକ୍ଷ ଦେଶରେ ଭୃଗୁଙ୍କର ପାଦକୁ ଧାରଣ କରିଛନ୍ତି ଏବଂ ଶ୍ରୀବତ୍ସଲାଞ୍ଛନ ରୂପରେ ଭଗବାନଙ୍କର ଗୋଟିଏ ନାମ ଜାତ ହେଇଛି ଏବଂ ସମୁଦ୍ର ମନ୍ଥନରୁ ଜାତ ହେଇଥିବା କୌସ୍ତୁଭ ମଣି ଭଗବାନଙ୍କର ଯୌତୁକ ସ୍ୱରୂପ। ବରୁଣ ରାଜା ତାଙ୍କର ଶ୍ୱଶୁର ଭଗବାନଙ୍କୁ ଯୌତୁକ ସ୍ୱରୂପ ଗୋଟିଏ ଜିନିଷ ପ୍ରଦାନ କରିଥିଲେ, ତାହା ହଉଛି କୌସ୍ତୁଭ ମଣି। ତୃତୀୟ ପର୍ଯ୍ୟାୟରେ ଆମେମାନେ ଭଗବାନଙ୍କ ହାତରେ ଦିବ୍ୟ ପଦ୍ମ ପୁଷ୍ପ ସୁଶୋଭିତ ଭାବରେ ଦେଖୁଛେ। ଏକ ଶ୍ୱେତ ପଦ୍ମ ଭଗବାନ ବାମ ହସ୍ତର ନିମ୍ନର ବାମ ହସ୍ତରେ ଧାରଣ କରିଛନ୍ତି। ଏ ଶ୍ୱେତ ପଦ୍ମ ହଉଛି ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ଵାରା ପ୍ରଦତ୍ତ ଶ୍ୱେତ ପଦ୍ମ। ସମୁଦ୍ର ମନ୍ଥନରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜାତ ହେଲେ ଏବଂ ଅର୍ଦ୍ଧନିମିଳିତ ନୟନରେ ଅର୍ଦ୍ଧଶାୟିତ ଅବସ୍ଥାରେ ଥିବା ଭଗବାନଙ୍କର ପଦକଞ୍ଜରେ ସେ ଶ୍ୱେତ ପୁଷ୍ପ ପଦ୍ମ ପୁଷ୍ପଟିକି ହୋଇ ଯେତେବେଳେ ପ୍ରଣାମ କରୁଛନ୍ତି ଶ୍ରଦ୍ଧାର ସହିତ, ଭକ୍ତମାନଙ୍କର ମାନ ରକ୍ଷା ଲାଗି, ଭକ୍ତମାନଙ୍କର ମନୋତୋଷଣ ଲାଗି ଭଗବାନ ବାମ ହସ୍ତରେ ସେ ଶ୍ୱେତ ପଦ୍ମଟିକି ଧାରଣ କରିଛନ୍ତି। ଏଭଳି ଭାବରେ ଆମେମାନେ ଭଗବାନଙ୍କ ହସ୍ତରେ ଚାରୋଟି ଆୟୁଧ ଦର୍ଶନ କରୁଛେ ଏବଂ ଯେତେବେଳେ ଶଙ୍ଖାସୁରକୁ ବିନାଶ କରିଛନ୍ତି ଭଗବାନ ହୟଗ୍ରୀବ ଅବତାରରେ, ହୟଗ୍ରୀବ ଅବତାରରେ ଶଙ୍ଖାସୁରକୁ ବିନାଶ କରୁଥିବା ବେଳେ ଶଙ୍ଖାସୁର ଭଗବାନଙ୍କ ଚରଣରେ ଶରଣ ପଶି ଭଗବାନଙ୍କୁ ଅନେକ ସ୍ତୁତି କରିଛନ୍ତି ଏବଂ ଭଗବାନ ତାର ମାନମର୍ଯ୍ୟାଦା ରକ୍ଷା କରିବା ପାଇଁ, ଭକ୍ତକୁ ବଡ କରିବା ପାଇଁ ଶଙ୍ଖାସୁରର ଶରୀରକୁ ନିଜର ଉପର ବାମ ହସ୍ତରେ ଧାରଣ କରିଛନ୍ତି, ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ। ଏବଂ ସୁଦର୍ଶନ ରାଜା, ସତ୍ୟଯୁଗର, ପ୍ରଥମ ସତ୍ୟଯୁଗର ଜଣେ ରାଜା ସୁଦର୍ଶନ ଭଗବାନଙ୍କର ରୂପ, କାନ୍ତି, ଗୁଣ, ଐଶ୍ୱର୍ଯ୍ୟରେ ବିମୁଗ୍ଧ ହୋଇ ଭଗବାନଙ୍କୁ ସୁନ୍ଦର ଭାବରେ ସ୍ତୁତି କରୁଥିବା ହେତୁ ଭଗବାନଙ୍କ ଚରଣରେ ଶରଣ ପଶିଲେ ଏବଂ ଭଗବାନ ତାଙ୍କୁ ନିଜର ସମସ୍ତ ବୈରାଗ୍ୟ, ସମସ୍ତ ସନ୍ତୋଷର କାରଣ ପ୍ରତିପାଦିତ କରିବା ପାଇଁ ସୁଦର୍ଶନକୁ ଦକ୍ଷିଣ ହସ୍ତରେ ଧାରଣ କଲେ। କହିଲେ, ହେ ସୁଦର୍ଶନ ରାଜା, ତୁମେ ଆଜି ମତେ ପରମ ସନ୍ତୋଷ ପ୍ରଦାନ କରିଛ ମୋର ପଦାରବିନ୍ଦରେ ଶରଣ ପଶି। ମୁଁ ଆଜିଠାରୁ ତୁମରି ନାମ ଅନୁସାରେ ତୁମକୁ ଚକ୍ର ରୂପେ ଧାରଣ କରିବି ଏବଂ ପ୍ରଧାନ ଆୟୁଧ ରୂପରେ ମୁଁ ତମକୁ ପ୍ରୟୋଗ କରିବି। କେତେକ ବିଚାର କରି ଭଗବାନ ଦକ୍ଷିଣ ହସ୍ତରେ ଚକ୍ରକୁ ଧାରଣ କରିଛନ୍ତି ଏବଂ ମହାଦୈତ୍ୟ ହିରଣ୍ୟାକ୍ଷ, ଯେ ଭଗବାନଙ୍କର ପରମ ପାର୍ଶ୍ୱଦ ଭାବରେ ବିରାଜମାନ କରୁଥିଲେ ବୈକୁଣ୍ଠପୁରରେ, ଜୟ ବିଜୟ ରୂପରେ ସେ ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ରୂପ ଧାରଣ କରି ମର୍ତ୍ତ୍ୟପୁରରେ ପ୍ରଥମ ଅବତାରରେ ଜନ୍ମଗ୍ରହଣ କରିଛନ୍ତି, ଭଗବାନ ପୃଥିବୀ ବସୁମାତାଙ୍କୁ ପାତାଳ ଗର୍ଭରୁ ଉଦ୍ଧାର କରିବା ପାଇଁ, ରସାତଳଗାମୀ ବସୁମାତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ପାତାଳପୁରରେ ପ୍ରବେଶ କରିଛନ୍ତି, ପାତାଳପୁରରେ ଲୁଚି ରହିଥିବା ହିରଣ୍ୟାକ୍ଷ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଛି ଏବଂ ଭଗବାନ ତାକୁ ଯୁଦ୍ଧରେ ପରାସ୍ତ କରି ବିନାଶ କରିଛନ୍ତି ଏବଂ ହିରଣ୍ୟାକ୍ଷ ଗଦାଟିକି ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ କରି ଭଗବାନଙ୍କ ପାଦରେ ଶରଣ ପଶିଛି ଏବଂ ଭକ୍ତର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନିମ୍ନ ଦକ୍ଷିଣ ହସ୍ତରେ ଭଗବାନ ଗଦାଟିକି ଧାରଣ କରିଛନ୍ତି। ସେ ଗଦାର ନାମ ହେଲା କୌମୁଦୁକୀ ଏବଂ ସେ ପଦ୍ମର ନାମ ହେଲା ଶ୍ରୁତସ୍ରବା, ସେ ଚକ୍ରର ନାମ ହେଲା ସୁଦର୍ଶନ ଏବଂ ସେ ଶଙ୍ଖର ନାମ ହେଲା ପଞ୍ଚଜନ୍ୟ। ଏଭଳି ଭାବରେ ଚାରିଟା ଆୟୁଧ ଭଗବାନ ଗ୍ରହଣ କଲେ। ତାପରେ ଯେତେବେଳେ ସମୁଦ୍ର ମନ୍ଥନରୁ ସମସ୍ତ ଐଶ୍ୱର୍ଯ୍ୟ ଜାତ ହେଇଛି, ସେ ସମସ୍ତ ଐଶ୍ୱର୍ଯ୍ୟକୁ ଦେବାଙ୍ଗନା ମାନେ ସୁନ୍ଦର ଭାବରେ ଭଗବାନଙ୍କର ଶରୀରରେ ସୁସଜ୍ଜିତ ଭାବରେ ଖଞ୍ଜି ଦେଇଛନ୍ତି। ମସ୍ତକରେ ଭଗବାନଙ୍କର ମଣିମୟ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କଣ୍ଠରେ କୌସ୍ତୁଭହାର, ବକ୍ଷ ଦେଶରେ ଶିବଚଲାଞ୍ଚନ ଚିହ୍ନ, ହସ୍ତରେ କଙ୍କଣ, ହାତ କରରେ କଙ୍କଣ, ହସ୍ତରେ ବାଜୁବନ୍ଧ, ପାଦରେ ନୂପୁର। ଏଭଳି ଭାବରେ ଭଗବାନଙ୍କ ଶରୀରରେ ଅଙ୍ଗଦ ଅର୍ଥାର୍ଥ ବିଭିନ୍ନ ଅଳଙ୍କାର ମାନଙ୍କୁ ସୁଶୋଭିତ କରୁଛନ୍ତି। ଏଭଳି ଭାବରେ ଆମେମାନେ ଏ ଶ୍ଲୋକଟିର ବହୁ ବ୍ୟାପକ ତାତ୍ପର୍ଯ୍ୟ ଶ୍ରବଣ କଲେ ଯେ ଆମେ ଏତିକି ଅନୁଭବ କରିବା ଯେ ଭଗବାନ ହଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କର୍ମର କର୍ତ୍ତା ଏବଂ ଭଗବାନଙ୍କର ଶରୀରରେ ସୁଶୋଭିତ ମଣିମୁକ୍ତା ଅଳଙ୍କାର ମାନ ଏମାନେ ହଉଛନ୍ତି ଜଗତର ଭୂଷଣ ଏବଂ ଏ ସଦା ସର୍ବଦା ଜାଗ୍ରତ ଭାବରେ ଥାଆନ୍ତି। ଭଗବାନଙ୍କର ସୌନ୍ଦର୍ଯ୍ୟକୁ ପରିବୃଦ୍ଧିତ କରିବା ସହିତ ବନମାଳା ସୁଶୋଭିତ ଭାବରେ ଭଗବାନ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ଦର୍ଶନ ଦଉଛନ୍ତି ବୋଲି କପିଳ ଭଗବାନ ମା ଦେବହୂତିଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ମୁକୁତା ଚାପ କରି ସହେ, କଣ୍ଠେ କୌସ୍ତୁଭ ମଣି ମୋହେ, ଲମ୍ବିତ ତାର ପୃଷ୍ଠ ଦେଶେ ପାଟ ଝୁମ୍ପାଏ ଯେ ପ୍ରକାଶେ, ଅମଳ ବନ ମାଳା ଗଳେ ମତ ଭ୍ରମରେ ମଧୁ ଭୋଳେ, ମଧୁର ଧ୍ୱନି ସେ କରନ୍ତି, ହର୍ଷେ ଉଡ଼ନ୍ତି ପନ୍ତି ପନ୍ତି, କିରୀଟ ଗଦ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ, ରତ୍ନ ନୂପୁର ପାଦେ। ମୋହି କିବା ଉପମା ଦେବା ସହି। ରତ୍ନ ନୂପୁର ପାଦେ ସହି କିବା ଉପମା ଦେବା ତହି। କାନ୍ତି ଗୁଣ ଲସୋଛୁଣି ହୃଦୟାମ୍ବୋଜ ବିସ୍ତର ଦର୍ଶନୀୟ ତମଂ ଶାନ୍ତଂ ମନୋନୟନ ବର୍ଦ୍ଧନଂ। ଗୁରୁଦେବ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏ ସୁନ୍ଦର ଶ୍ଲୋକଟିରେ ଭଗବାନଙ୍କର ଅତିଦେଶର ବର୍ଣ୍ଣନା ସହିତ ଭଗବାନଙ୍କର ସ୍ୱରୂପ କେତେ କମନୀୟ, କେତେ ଆଦରଣୀୟ, କେତେ ଆକର୍ଷଣୀୟ, ସେ କଥା କପିଳ ଭଗବାନ ସୁନ୍ଦର ଭାବରେ ମା ଦେବହୂତିଙ୍କୁ କହିବା କ୍ଷଣରେ ଆମମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। କାଞ୍ଚି ଗୁଣ ଲସଶ୍ରୋଣୀ, ଭଗବାନଙ୍କର କଟି ମେଖଳା, ଶ୍ରୋଣୀ ଅର୍ଥାର୍ଥ କଟି ଦେଶ, ଭଗବାନଙ୍କର କଟି ଦେଶ ସୁନ୍ଦର ଭାବରେ ସୁବର୍ଣ୍ଣ ମେଖଳା ଦ୍ୱାରା ପରିବେଷ୍ଟିତ ଏବଂ ସେ ସୁବର୍ଣ୍ଣ ମେଖଳା ଏଡେ ସୁନ୍ଦର ଭାବରେ ଦେଦୀପ୍ୟମାନ ଭାବରେ ପ୍ରଜ୍ୱଳିତ ହଉଛି, ଯାହା ମନକୁ ହରଣ କରି ନଉଛି ଏବଂ ଭଗବାନଙ୍କର ହୃଦୟ ଦେଶ, ଯାହାକୁ ପଦ୍ମ ସହିତ, ଭଗବାନଙ୍କର ହୃଦୟ ପଦ୍ମକୁ ପଦ୍ମ ସହିତ ତୁଳନା କରାଯାଏ, ତାହା ଅତି ସୁନ୍ଦର ଭାବରେ ସୁନ୍ଦର ସୁସଜ୍ଜିତ ହେଇଛି, ଚିତ୍ରିତ ହେଇଛି ଏବଂ ଭଗବାନଙ୍କର ବକ୍ଷ ଦେଶ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ପ୍ରତିଭାତ ହେଉଛି। ଦର୍ଶନୀୟତମ, ଦର୍ଶନୀୟତମ ଅର୍ଥାର୍ଥ ଦର୍ଶନ ଯୋଗ୍ୟ। ଏଇ ବିଶ୍ୱବ୍ରହ୍ମାଣ୍ଡରେ ଯେତେ ସୁନ୍ଦର ପଦାର୍ଥ ଅଛି, ସମସ୍ତ ସୌନ୍ଦର୍ଯ୍ୟକୁ ଏକ କରିକିରି ଯଦି ଏକାଠି କରାଯାଏ, ଭଗବାନଙ୍କ ସ୍ୱରୂପ ସହିତ ସମାନ ହେଇପାରିବ ନାହିଁ। କାରଣ ବିଶ୍ୱବ୍ରହ୍ମାଣ୍ଡରେ ଯିଏ କର୍ତ୍ତା, ଯିଏ ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ସୌନ୍ଦର୍ଯ୍ୟକୁ ଏକାଠି କରି ଭଗବାନ ନିଜର ସ୍ୱରୂପ ପ୍ରକାଶ କରୁଛନ୍ତି, ଜନମନ ହରଣ କରୁଛନ୍ତି, ଏ ବ୍ରହ୍ମାଣ୍ଡରେ ଏମିତି କୌଣସି ଆକର୍ଷଣୀୟ ବସ୍ତୁ ନାହିଁ ଯାହା ଭଗବାନଙ୍କ ଠାରୁ ଅଧିକ ଆକର୍ଷଣୀୟ ହବ। ଆଜି ଭଗବାନ ସେ ଦିବ୍ୟ ରୂପରେ ଦର୍ଶନୀୟତମ ଶାନ୍ତଂ ମନୋନୟନ ବର୍ଦ୍ଧନମ, ମନୋନୟନ ବର୍ଦ୍ଧନ, ମନ ଆଉ ନୟନକୁ ଆକର୍ଷିତ କରି ଯୋଉଭଳି ଭାବରେ ପରିଶୋଭିତ ହଉଛନ୍ତି ଭଗବାନ, ଭଗବାନ ସେ ଦିବ୍ୟ ରୂପ। ହଁ, ନୀଳ ସର ରୁହ ନୀଳମଣି, ନୀଳ ସର ରୁହ ନୀଳମଣି, ନୀଳ ନିରଧର ଶ୍ୟାମ, ଲାଜହିଁ ତନ ଶୋଭା ନିରେଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। ଲାଜହିଁ ତନ ଶୋଭା ନିରେଖି କୋଟି କୋଟି ଶତକାମ, ଶତ କୋଟି କାମଦେବ ଇଏ ବିଶ୍ୱବ୍ରହ୍ମାଣ୍ଡର ସବୁଠାରୁ ସୌନ୍ଦର୍ଯ୍ୟମୟ ପୁରୁଷ। ସେ ହଉଛନ୍ତି ବିଶ୍ୱବ୍ରହ୍ମାଣ୍ଡର ଅତ୍ୟନ୍ତ ସମସ୍ତ ଆକର୍ଷଣର କେନ୍ଦ୍ର ବିନ୍ଦୁ କାମଦେବ। ସେ କାମଦେବଙ୍କର ସ୍ୱରୂପର ଶତ କୋଟି କାମଦେବ ଏକାଠି ହେଲେ ମଧ୍ୟ ଭଗବାନଙ୍କ ରୂପ ସୌଷ୍ଠବକୁ ସମାନ ହେବେ ନାହିଁ। ଲାଜ ହିଁ ତନ ଶୋଭା ନିରେଖି କୋଟି କୋଟି ଶତ କାମ। ଏବଂ ଭଗବାନଙ୍କର ଏ ସ୍ୱରୂପ ଏଡେ ଆକର୍ଷଣୀୟ ହେଇଛି ଯେ ଦର୍ଶନୀୟତା, ତାହା ଦର୍ଶନ କରିବାର ଯୋଗ୍ୟ। ଏ ଭୌତିକ ଜଗତରେ ଯେତେ ପଦାର୍ଥ ଅଛି, ଏହା ମଣିଷକୁ ତୃପ୍ତି ଦେଇପାରେ ନା। କାରଣ ଭୌତିକ ଜଗତରେ ଯେତେ ପଦାର୍ଥ ଅଛି, ତାହାର ନିଶ୍ଚିତ ଭାବରେ ପରିସମାପ୍ତି ଅଛି। କିନ୍ତୁ ଭଗବାନଙ୍କର ଦରବାରରେ ଯେତେ ପଦାର୍ଥ ଅଛି, ତାହାର ପରିସମାପ୍ତି ନାହିଁ। ସେ ସତତ ଜାଗ୍ରତ ଏବଂ ସତତ ଜାଜୁଲ୍ୟମାନ ଏବଂ ସତତ ଆନନ୍ଦଦାୟୀ। ତେଣୁ ସମସ୍ତ ଆନନ୍ଦମୟ ପରିବେଶ, ଆନନ୍ଦମୟ ପଦାର୍ଥ ଦ୍ୱାରା ଭଗବାନଙ୍କର ଶରୀର ଗଠନ ହେଇଥିବା ହେତୁ, ସତଚିତ ଆନନ୍ଦର ସ୍ୱରୂପ ହେଇଥିବା ହେତୁ, ସତତ ଆନନ୍ଦଦାୟୀ ଏବଂ ସତତ ସନ୍ତୋଷଦାୟୀ ଭଗବାନଙ୍କର ଏ ଦିବ୍ୟ ରୂପ ଶାନ୍ତ ମନୋନୟନ ବର୍ଦ୍ଧନମ, ଆନନ୍ଦ ବର୍ଦ୍ଧନ କରନ୍ତି ମନ ଆଉ ନୟନର ଏବଂ ତା ସହିତ ଆମମାନଙ୍କର ଦିବ୍ୟ ସତ୍ତାକୁ ଜାଗ୍ରତ କରିବା ପାଇଁ ଭଗବାନଙ୍କର ଏ ସ୍ୱରୂପ ହଉଛି ଏକମାତ୍ର, ଯିଏକି ଆମମାନଙ୍କୁ ସଦଗତି ପ୍ରଦାନ କରିବାର ପଥ ଉନ୍ମୋଚନ କରନ୍ତି। ଏଭଳି ଭାବରେ ଆମେ ଆଜି 16 ନମ୍ବର ଶ୍ଲୋକର ଦିବ୍ୟ କଥାକୁ। ଶ୍ରବଣ କଲେ। ବର୍ତ୍ତମାନ ଆସନ୍ତୁ 16 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। 16 ନମ୍ବର ଶ୍ଲୋକ। କୋଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର। ଏମନ୍ତ ରୂପ ଭକ୍ତ ଜନେ, ହୃଦୟ ଚିନ୍ତନ୍ତି ଅନୁକ୍ଷଣେ। ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦିବ୍ୟ ଶୋଭାରେ ଭଗବାନ ଶୋଭାମାନ ହୋଇ ଜନମନକୁ ହରଣ କରିବା ସହିତ ଭକ୍ତମାନଙ୍କର ମନରୂପକ ମୀନକୁ ଭଗବାନ ତାଙ୍କ ଚରଣରେ ବାନ୍ଧି ରଖିଛନ୍ତି। ଏ ଶ୍ଲୋକ ଆମମାନଙ୍କ ପାଇଁ ଅତ୍ୟନ୍ତ ଆଦରଣୀୟ ଏବଂ ଆବଶ୍ୟକୀୟ ସୂଚନା ପ୍ରଦାନ କରନ୍ତି କପିଳ ଭଗବାନ, ଯେ ଭଗବାନଙ୍କର ସ୍ୱରୂପ ଏତେ ସୁନ୍ଦର ଯେ ଥରେ ଭଗବାନଙ୍କୁ ଚାହିଁଦେଲେ ଯେମିତିକା ଆଖି ସତେ ଆଉ ଲେଉଟି ଆସୁନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ନଗରରେ ଭ୍ରମଣ କରୁଥିଲେ, ଆହା କେଡ଼େ ସୁନ୍ଦର ରୂପକୁ ଆଜି ମଥୁରାର ନାରୀମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଳା କଳେ ବର କହ୍ନାଇ ଦାଣ୍ଡେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ିଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଭଗବାନଙ୍କର ସ୍ୱରୂପ ଏତେ ଆକର୍ଷଣୀୟ ଯେ ଗୋପାଙ୍ଗନା ମାନଙ୍କର ମନୋହର ହରଣ କରିବା ସହିତ ଏ ଜଗତର ସମସ୍ତ ପୁରୁଷ ଆଉ ନାରୀ ମାନଙ୍କର ମନକୁ ହରଣ କରି ଜଗତକୁ ସୁନ୍ଦର ଭାବରେ ବିଭାସିତ କରୁଛନ୍ତି। ଏ କଥା କପିଳ ଭଗବାନ ସୁନ୍ଦର ଭାବରେ ମାଙ୍କୁ ବୁଝେଇଲେ, ଦେବହୂତି ମାଙ୍କୁ। ଆସନ୍ତୁ ଆମେ ତ 16 ନମ୍ବର ଶ୍ଲୋକର ଭାବାର୍ଥ ଓଡ଼ିଆ ଅନୁବାଦ।